ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଥିପାଇଁ ଚଳଚଞ୍ଚଳ ପୁରା ଭାରତବର୍ଷ। ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ସହିତ ପରମ୍ପରାକୁ ବଞ୍ଚାଇ ରଖିବାକୁ କିଏ ପାଦରେ ଚାଲି ଚାଲି ଅଯୋଧ୍ୟା ନଗରୀ ଯାତ୍ରା କରୁଛି ତ ଆଉ କିଏ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ରାମଲାଲାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛି। ଇତିମଧ୍ୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ବ୍ଲକ କଣ୍ଟେଇକୋଳି ଗ୍ରାମରେ। ନିଜର ହାତର ଜାଦୁରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଅରୁଣ ସାହୁ ନିହାଡ ମୁହଁରେ ଖୋଦେଇ କରି 5 ଫୁଟ 5 ଇଞ୍ଚ ବିଶିଷ୍ଟ ହନୁମାନ ଚାଳିଶା ନିର୍ମାଣ କରିଥିବା ବେଳେ ହନୁମାନ ଚାଳିଶାଟିକୁ ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନ କରିବାକୁ ରଖିଛନ୍ତି ଇଚ୍ଛା। ଏଇଟା ତ ଏବେ ଟୋଟାଲି ଆମ ଭାରତ ସାରା ରାମମୟ ହୋଇଯାଇଛି। ଏମିତି ତ ମୁଁ ଆଗରୁ ମଧ୍ୟ ହନୁମାନ ଚାଳିଶା ବହି ଗୋଟେ କରିଥିଲି, ଯାହାକି ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ମୋତେ ବହୁତ ଉତ୍ସାହିତ ମିଳିଥିଲା। ତ ମୁଁ ବି ମନରେ ଗୋଟେ କନସେପ୍ଟ ଆସିଲା କି କେମିତି ଗୋଟେ ରାମଙ୍କ ଇଏରେ ହନୁମାନଙ୍କ ଚାଳିଶା ଗୋଟେ କାଠରେ ତ ବହି ଆକାରରେ କରିଥିଲି, କେମିତି ସେଇଟା ବୋର୍ଡ଼ ଆକାରରେ ବଡ଼ ଆକାର କରିକି କେମିତି ମନ୍ଦିରରେ ରଖିପାରିଲେ ଯେମିତି ଲୋକ ପଢ଼ିପାରିବେ ସେ ଅନୁସାରେ ଗୋଟେ ବଡ଼ ଆକାରରେ କେମିତି କରିବା ଗୋଟେ ମନ ଭିତରେ ଗୋଟେ ଆସିଲା। ତ ଏଇଟାକୁ କାମରେ ମଧ୍ୟ ମୁଁ ଏବେ ମାସେ ହେଲାଣି ଏଇଟାକୁ ଚାଲୁ ରଖିଛି ଏବଂ ଦୀର୍ଘ 1 ମାସରୁ ଉର୍ଦ୍ଧ୍ୱର ସମୟ ଲାଗିଲା ଏ ଜିନିଷଟା ଆମର କରିବା ପାଇଁ। ଏ ଟୋଟାଲି ଶାଗୁଆଣୀ କାଠର ବ୍ୟାକ୍ ସାଇଡ଼୍ରେ ୟୁଜ୍ ହେଇଛି, ଏଇଟା ଫାଇନାଲ୍ ଆଜି ହେଇଛି। ମୋତେ ବହୁତ ଖୁସି ଲାଗୁଛି କି ଏଇଟା କେମିତି ରାମଙ୍କ ମନ୍ଦିରରେ ଯଦି ଏ ଜିନିଷଟା ଲାଗିପାରିବ ତ ବହୁତ ଖୁସି ଲାଗିବ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଅରୁଣ ସାହୁ, ଯିଏ ପୂର୍ବରୁ ଅନେକ ଥର କିଛି ନୂଆ ନୂଆ ଜିନିଷ କାଠରେ ତିଆରି କରି ପ୍ରଶଂସିତ ହୋଇଛନ୍ତି। ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ 500 ବର୍ଷ ପରେ ପୂରଣ ହେବାକୁ ଯାଉଥିବାରୁ ଶାଗୁଆନ କାଠରେ ଖୋଦେଇ କରି ହନୁମାନ ଚାଳିଶା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଅରୁଣ ସାହୁ। ଲଗାତାର ପାଖାପାଖି 1 ମାସର କାର୍ଯ୍ୟ ପରେ ସଫଳ ହୋଇଛି ଶାଗୁଆନ କାଠରେ ଖୋଦେଇ ହୋଇ ନିର୍ମାଣ ହୋଇଥିବା 5 ଫୁଟ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ ହନୁମାନ ଚାଳିଶା, ଯାହାକୁ ସେ ଅଯୋଧ୍ୟା ନଗରୀର ରାମ ମନ୍ଦିରରେ ସ୍ଥାପନ କରିବାକୁ ଇଚ୍ଛା ରଖିଛନ୍ତି। ଆମେ ତା ପାଇଁ ବହୁତ ଗର୍ବିତ ଆମ ଗ୍ରାମବାସୀ। ସେ ଗୋଟେ ଏମିତିଆ କୁଶଳୀ କାରିଗର ଯିଏକି ବହୁତ ପ୍ରକାର ହନୁମାନ ଚାଳିଶା ଏମିତି କରି ହନୁମାନ ଚାଳିଶା ମାନେ ଜଗନ୍ନାଥ ମନ୍ଦିର ଭଳିଆ କୁଶଳୀ କାମ କରିଛି। ସେ ଆଜି ଗୋଟେ ବଡ଼ ହନୁମାନ ଚାଳିଶା ଗୋଟେ କରିଛି ଯିଏକି ଯେଉଁଟାକି ଅଯୋଧ୍ୟା ରାମ ମନ୍ଦିର ପାଇଁ ସେ ପଠାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଏତେ ନିଖୁଣ କାରିଗର ଯେ ଯିଏ ଦେଖିବ ଚାହିଁ ରହିବ। କାଠରେ ଗୋଟେ ହନୁମାନ ଚାଳିଶା ବୋର୍ଡ ତିଆରି କରିଛନ୍ତି ଯେଉଁଟାକି ସେ ଅଯୋଧ୍ୟା ପଠାଇବାକୁ ଚାହୁଁଛନ୍ତି, ଏଇଟା ବଡ଼ ଖୁସିର କଥା, ଆମେ ଶୁଣି ବି ଖୁସି ହେଲୁ। ଅଯୋଧ୍ୟା ରାମ ପ୍ରେମୀ ହିସାବରେ ସେ ତାଙ୍କର ଯଦି ଏଇ ହନୁମାନ ଚାଳିଶା ବୋର୍ଡଟି ଯାଇକରି ଅଯୋଧ୍ୟାରେ ସ୍ଥାପିତ ହୁଅନ୍ତା, ସ୍ଥାନ ପାଆନ୍ତା, ତାହେଲେ ଆମେ ଗର୍ବ ଅନୁଭବ କରନ୍ତୁ। କେବଳ ଏତିକି ନୁହେଁ, ହନୁମାନ ଚାଳିଶା ସାଙ୍ଗକୁ କାଠରେ ନିର୍ମିତ ହନୁମାନ ଚାଳିଶା ବହି ଏବଂ ରାମଙ୍କ ଫଟୋ ମଧ୍ୟ ଦେବାକୁ ରଖିଛନ୍ତି ଇଚ୍ଛା। ଗଞ୍ଜାମ ଜିଲ୍ଲାର ଗୋଟିଏ କାରୁକାର୍ଯ୍ୟ ରାମ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିଲେ ଅଞ୍ଚଳବାସୀଙ୍କ ଗର୍ବିତ ହେବେ ବୋଲି ଗ୍ରାମବାସୀ ରଖିଛନ୍ତି ପ୍ରତିକ୍ରିୟା। ଏତେ ଭିଡ଼ ଭିତରେ ହନୁମାନ ଚାଳିଶାକୁ ସୁରୁଖୁରୁରେ ଅଯୋଧ୍ୟା ନଗରୀରେ ପହଞ୍ଚାଇବା ସହିତ ମନ୍ଦିରରେ ସ୍ଥାପନ କରିବାକୁ କରିଛନ୍ତି ନିବେଦନ। କାଠରେ ହନୁମାନ ଚାଳିଶା ନିର୍ମାଣ କରି ରାମ ମନ୍ଦିର ସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। କେବଳ ଯେ ହନୁମାନ ଚାଳିଶା ନୁହେଁ, ହନୁମାନ ଚାଳିଶାର ଗୋଟେ ବହି ସହିତ ବିଭିନ୍ନ ମୂର୍ତ୍ତି ମଧ୍ୟ କରିଛନ୍ତି, ଯେଉଁଟାକି ରାମ ମନ୍ଦିରରେ ଦେବା ସହିତ ରାମ ମନ୍ଦିରରେ ସ୍ଥାପନ କରିବା ପାଇଁ ଆଶା କରିଛନ୍ତି। ତ ଦେଖିବା ପାଇଁ ବାକି ରହିଲା ଏଇ ଅଯୋଧ୍ୟା ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି ନାହିଁ ଏବଂ ଅଯୋଧ୍ୟାରେ ସ୍ଥାପନ ହୋଇପାରୁଛି କି ନାହିଁ। ଗଞ୍ଜାମ ଦିଗପଣ୍ଡରୁ ପ୍ରବରଣା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।